ପୂର୍ବ ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ କିପରି ଗୋଟିଏ ସରଳରେଖା ରୂପରେ ଏକ୍ସ ୱାଇ ସମତଳରେ ପରିପ୍ରକାଶ କରାଯାଇପାରିବ ସେ ବିଷୟରେ ଶିଖିଲେ ତା ସହିତ ଆମକୁ ଦୁଇ ଅଜ୍ଞାତ ରାଶିରେ ଦୁଇଟି ସହ ସମୀକରଣ ଦିଆଯାଇଥିଲେ ତା'ର ସମାଧାନ ଆମେ ଲେଖଚିତ୍ର ଦ୍ୱାରା କିପରି କରିପାରିବା ସେ ବିଷୟରେ ମଧ୍ୟ କଥା ହୋଇଥିଲେ ଏହି ଭିଡ଼ିଓରେ ଆମେ ସେହି ପ୍ରକ୍ରିୟାର କିଛି ଉଦାହରଣମାନ ଦେଖିବା ସେଥିପାଇଁ ଆମେ ଦୁଇଟି ସହ ସମୀକରଣ ନେଇ ତାକୁ ଲେଖଚିତ୍ର ଦ୍ୱାରା ସମାଧାନ କରିବା ତ ଆମର ପ୍ରଥମ ଉଦାହରଣ ହେଉଛି ଏକ୍ସ ପ୍ଲସ୍ ଟୁ ୱାଇ ମାଇନସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ ଏବଂ ଟୁ ଏକ୍ସ ମାଇନସ୍ ୱାଇ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ ଏହି ଦୁଇଟି ସମୀକରଣକୁ ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା ତ ତାହା କରିବା ପାଇଁ ଆମକୁ ପ୍ରତ୍ୟେକ ସମୀକରଣକୁ ଗୋଟିଏ ଲେଖାଏଁ ସରଳ ରେଖା ରୂପରେ ପ୍ରଥମେ ପ୍ରକାଶ କରିବାକୁ ପଡ଼ିବ

ତେଣୁ ଥ୍ରୀ ଜିରୋ ଗୋଟିଏ ସମାଧାନ ହୋଇଗଲା ସେହିପରି ଆମେ ଯଦି ଏକ୍ସକୁ ୱାନ୍ ନେବା ଏକ ନେବା ତାହେଲେ ୱାଇ ହୋଇଯିବ ତିନି ମାଇନସ୍ ଏକ ବାଇ ଦୁଇ ଯାହାକି ହେଉଛି ଏକ ତେଣୁ ୱାନ୍ ୱାନ୍ ବା ଏକ ଏକ ମଧ୍ୟ ଏହି ସମୀକରଣର ଗୋଟିଏ ସମାଧାନ ହୋଇଗଲା ତ ବର୍ତ୍ତମାନ ଏହି ଦୁଇଟି ସମାଧାନକୁ ଦୁଇଟି ବିନ୍ଦୁ ରୂପରେ ନେଇ ଆମେ ଯଦି ଗୋଟିଏ ସରଳରେଖା ଅଙ୍କନ କରିବା ସେହି ସରଳରେଖାଟି ଆମର ପ୍ରଥମ ସମୀକରଣର ଜାମିତିକ ପରିପ୍ରକାଶ ହୋଇଯିବ ତା'ହେଲେ ଦେଖ ଆମେ ଏକ୍ସ ଅକ୍ଷ ଉପରେ ତିନି ୱାଇ ଅକ୍ଷ ଉପରେ ଶୂନ ନେଲେ ଆମକୁ ଏହି ବିନ୍ଦୁଟି ମିଳିବ ସେହିପରି ଏକ୍ସ ଅକ୍ଷରେ ଏକ ଏବଂ ୱାଇ ଅକ୍ଷରେ ଏକ ନେଲେ ଆମେ ଏହି ବିନ୍ଦୁଟିକୁ ପାଇବା ବର୍ତ୍ତମାନ ଦୁଇଟି ବିନ୍ଦୁକୁ ଯୋଡ଼ି ଆମେ ଗୋଟିଏ ସରଳରେଖା ଅଙ୍କନ କରିବା ତ ଏହି ସରଳରେଖାଟି ଆମର ପ୍ରଥମ ସମୀକରଣକୁ ବୁଝାଉଛି ତେଣୁ ଏହାକୁ ଆମେ ଏଲ୍ ୱାନ୍ ଲେଖିବା ଠିକ୍ ଏବେ ଏହି ପ୍ରକ୍ରିୟାରେ ଆମେ ଦ୍ୱିତୀୟ ସମୀକରଣକୁ ମଧ୍ୟ ଗୋଟିଏ ସରଳରେଖା ରୂପରେ ପ୍ରକାଶ କରିବା ତ ଦ୍ୱିତୀୟ ସମୀକରଣଟି ଆମର ରହିଛି ଟୁ ଏକ୍ସ ମାଇନାସ୍ ୱାଇ ମାଇନାସ୍ ୱାନ୍ ଇକ୍ୱାଲ ଟୁ ଜିରୋ ତେଣୁ ସେଥିରୁ ଆମେ ୱାଇକୁ ଲେଖିପାରିବା ଟୁ ଏକ୍ସ ମାଇନସ୍ ୱାନ୍ ତ ବର୍ତ୍ତମାନ ଯଦି ଏକ୍ସକୁ ଆମେ ଶୂନ ନେବା ୱାଇ ହୋଇଯିବ ଟୁ ଇଣ୍ଟୁ ଜିରୋ ମାଇନସ୍ ୱାନ୍ ଯାହାକି ହେଉଛି ମାଇନସ୍ ୱାନ୍ ତେଣୁ ଜିରୋ ମାଇନସ୍ ୱାନ୍ ଏହି ସମୀକରଣ ପାଇଁ ଗୋଟିଏ ସମାଧାନ ହୋଇଗଲା ସେହିପରି ଯଦି ଆମେ ଏକ୍ସକୁ ନେବା ଦୁଇ ତାହେଲେ ୱାଇ ହୋଇଯିବ ଟୁ ଇଣ୍ଟୁ ଟୁ ମାଇନସ୍ ୱାନ୍ ଯାହାକି ହେଉଛି ତିନି ତେଣୁ ଦୁଇ ତିନି ମଧ୍ୟ ଏହି ସମୀକରଣର ଆଉ ଗୋଟିଏ ସମାଧାନ ହୋଇଗଲା ବର୍ତ୍ତମାନ ଏହି ଦୁଇଟି ସମାଧାନକୁ ଆମେ ଦୁଇଟି ବିନ୍ଦୁ ହିସାବରେ ଏକ୍ସ ୱାଇ ସମତଳରେ ନେବା ତ ଦେଖ ଏକ୍ସ ଅକ୍ଷ ଉପରେ ଶୂନ ଏବଂ ୱାଇ ଅକ୍ଷ ଉପରେ ମାଇନସ୍ ୱାନ୍ ନେଲେ ଆମେ ଏହିଠାରେ ବିନ୍ଦୁଟି ପାଉଛେ ସେହିପରି ଏକ୍ସ ଅକ୍ଷ ଉପରେ ଦୁଇ ଏବଂ ୱାଇ ଅକ୍ଷରେ ତିନି ନେଲେ ଆମେ ବିନ୍ଦୁଟିକୁ ଏହିଠାରେ ପାଉଛେ ତ ବର୍ତ୍ତମାନ ଏହି ଦୁଇଟି ବିନ୍ଦୁକୁ ଯୋଗ କରି ଯଦି ସରଳରେଖାକୁ ଅଙ୍କନ କରିବା ତାହେଲେ ଏହି ସରଳରେଖାଟି ଆମର ଦ୍ୱିତୀୟ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହେବ ତେଣୁ ତାକୁ ଆମେ ଲେଖିବା ଏଲ୍ ଟୁ ବର୍ତ୍ତମାନ ଏହି ସରଳରେଖା ଦୁଇଟିକୁ ଦେଖିକରି ଜାଣିପାରୁଛ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତେଣୁ ଯଦି ଏପରି ହୁଏ ତାହେଲେ ଯେଉଁ ବିନ୍ଦୁରେ ସରଳରେଖା ଦୁଇଟି ପରସ୍ପରକୁ ଛେଦ କଲେ ସେହି ବିନ୍ଦୁର ଏକ୍ସ ଏବଂ ୱାଇର ମୂଲ୍ୟ ଯାହା ଥିବ ତାହା ଆମର ଦୁଇଟି ସମୀକରଣର ଗୋଟିଏ ଅନନ୍ୟ ସମାଧାନକୁ ବୁଝେଇବ ତ ବର୍ତ୍ତମାନ କେଉଁ ବିନ୍ଦୁରେ ଦୁଇଟିଯାକ ସରଳରେଖା ପରସ୍ପରକୁ ଛେଦ କଲେ ତାହା ଜାଣିବା ପାଇଁ ଆମେ ସେହି ବିନ୍ଦୁଠାରୁ ଏକ୍ ଅକ୍ଷ ଉପରକୁ ଏବଂ ୱାଇ ଅକ୍ଷ ଉପରକୁ ଗୋଟିଏ ଲେଖାଏଁ ଲମ୍ବ ଅଙ୍କନ କରିବା ତ ବର୍ତ୍ତମାନ ଲକ୍ଷ୍ୟ କର ଆମେ ଏକ୍ସ ଅକ୍ଷ ଉପରେ ଯେଉଁ ଲମ୍ବଟି ନେଇଥିଲେ ତାହା ଏକ୍ସ ଅକ୍ଷ ସହିତ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ଠାରେ ମିଳିତ ହେଉଛି ସେହିପରି ୱାଇ ଅକ୍ଷ ଉପରେ ଯେଉଁ ଲମ୍ବ ନେଇଥିଲେ ତାହା ମଧ୍ୟ ୱାଇ ଇକ୍ୱାଲ୍ ଟୁ ୱାନ୍ ଠାରେ ୱାଇ ଅକ୍ଷ ସହିତ ମିଳିତ ହେଉଛି ତେଣୁ ସେଥିରୁ ଆମେ ଜାଣିପାରୁଛେ ଯେ ୱାନ୍ ୱାନ୍ ବିନ୍ଦୁଠାରେ ଦୁଇଟିଯାକ ସରଳରେଖା ପରସ୍ପରକୁ ଛେଦ କଲେ ତେଣୁ ଆମେ କହିପାରିବା ଦିଆଯାଇଥିବା ଦୁଇଟି ସମୀକରଣର ନିର୍ଣ୍ଣୟ ସମାଧାନ ହେଉଛି ୱାନ୍ ୱାନ୍ ତ ଏହିଭଳି ଭାବେ ଯଦି ଦିଆଯାଇଥିବା ସମୀକରଣ ଦୁଇଟି ପରସ୍ପର ସହ ସଙ୍ଗତ ଏବଂ ପରସ୍ପରଠାରୁ ସ୍ୱତନ୍ତ୍ର ଥାଆନ୍ତି ତାହେଲେ ଆମେ ଏହିଭଳି ଦୁଇଟି ସରଳରେଖା ପାଇବା ଯେଉଁମାନେ କି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ଏବଂ ସେହି ବିନ୍ଦୁର ଏକ୍ସ ଏବଂ ୱାଇର ମୂଲ୍ୟ ନିରୂପଣ କରିଦେଲେ ସେଥିରୁ ଆମେ ଦୁଇଟି ସମୀକରଣର ଯେଉଁ ଅନନ୍ୟ ସମାଧାନ ରହିଛି ତାକୁ ନିର୍ଣ୍ଣୟ କରିପାରିବା ବର୍ତ୍ତମାନ ଆମର ଦ୍ୱିତୀୟ ଉଦାହରଣରେ ଆମେ ଯେଉଁ ସମୀକରଣ ଦୁଇଟି ନେଇଛେ ତାକୁ ଦେଖ ଆମର ପ୍ରଥମ ସମୀକରଣ ହେଲା ଏକ୍ସ ପ୍ଲସ୍ ୱାଇ ମାଇନାସ୍ ଥ୍ରୀ ଇକ୍ୱାଲ ଟୁ ଜିରୋ ଦ୍ୱିତୀୟ ସମୀକରଣ ହେଲା ଟୁ ଏକ୍ସ ପ୍ଲସ୍ ଟୁ ୱାଇ ମାଇନାସ୍ ସିକ୍ସ ଇକ୍ୱାଲ ଟୁ ଜିରୋ ଏବେ ଏହି ଦୁଇଟିକୁ ସମାଧାନ କରିବା ପାଇଁ ଆମେ ସମାନ ପନ୍ଥା ଅବଲମ୍ବନ କରିବା ଏବଂ ଦୁଇଟି ଯାକ ସମୀକରଣ ପାଇଁ ସରଳରେଖାଗୁଡ଼ିକ କିପରି ଆସୁଛି ତାକୁ ପ୍ରଥମେ ଦେଖିବା ତ ଏଠାରେ ଗୋଟିଏ କଥା ଲକ୍ଷ୍ୟ କର ଆମର ସମୀକରଣ ନମ୍ବର ଦୁଇରେ ଯାହାକି ଅଛି ଟୁ ଏକ୍ସ ପ୍ଲସ୍ ଟୁ ୱାଇ ମାଇନାସ୍ ସିକ୍ସ ଇକ୍ୱାଲ୍ ଟୁ ଜିରୋ ଏଠାରେ ବାମ ପାର୍ଶ୍ଵରେ ସମସ୍ତ ଟର୍ମରେ ଦୁଇ କମନ ଅଛି କହିବାର ଅର୍ଥ ହେଉଛି ଆମେ ଟୁ ଏକ୍ସ ପ୍ଲସ୍ ଟୁ ୱାଇ ମାଇନାସ୍ ସିକ୍ସ ଇକ୍ୱାଲ୍ ଟୁ ଜିରୋକୁ ଏହିପରି ଲେଖିପାରିବା ଟୁ ଇଣ୍ଟୁ ବନ୍ଧନୀ ଭିତରେ ଏକ୍ସ ପ୍ଲସ୍ ୱାଇ ମାଇନାସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ ତାହେଲେ ଏବେ ଯଦି ବାମ ପାର୍ଶ୍ୱରେ ଥିବା ଦୁଇକୁ ଆମେ ଡାହାଣ ପଟକୁ ନେଇଯିବା ସେଥିରୁ ଆମକୁ ମିଳିବ ଏକ୍ସ ପ୍ଲସ୍ ୱାଇ ମାଇନାସ୍ ଥ୍ରୀ ଇକ୍ୱାଲ ଟୁ ଜିରୋ ବାଇ ଟୁ ଯାହାକି ହେଉଛି ଜିରୋ ତାମାନେ ଏଠି ଦେଖ ଦ୍ୱିତୀୟ ସମୀକରଣଟି ପ୍ରକୃତରେ ଏଠାରେ ପ୍ରଥମ ସମୀକରଣ ସହିତ ସମାନ ଅଛି ଦୁଇଟିଯାକ ସମୀକରଣ ଏକ୍ସ ପ୍ଲସ୍ ୱାଇ ମାଇନାସ୍ ଥ୍ରୀ ଇକ୍ୱାଲ ଟୁ ଜିରୋକୁ ହିଁ ବୁଝାଉଛି ତ ଏହାର ଅର୍ଥ ଦୁଇଟିଯାକ ସମୀକରଣରୁ ଆମେ ଯେଉଁ ସରଳରେଖା ପାଇବା ସେହି ସରଳରେଖା ଦୁଇଟି ପରସ୍ପରଠାରୁ ଅଭିନ୍ନ ରହିବେ ଏବଂ ଏପରି କ୍ଷେତ୍ରରେ ଆମର ଦୁଇଟିଯାକ ସମୀକରଣର ଏଠାରେ ଅସଂଖ୍ୟ ସମାଧାନ ରହିବ କିମ୍ବା ତୁମେ କହିପାର ଏଠାରେ ଆମର ସମୀକରଣ ଦୁଇଟି ପରସ୍ପର ସହ ସଙ୍ଗତ କିନ୍ତୁ ନିର୍ଭରଶୀଳ ଅଛନ୍ତି ସେଥିପାଇଁ ଆମେ ଏଠାରେ କୌଣସି ଏକ ନିର୍ଦ୍ଦିଷ୍ଟ ସମାଧାନ ପାଇପାରିବା ନାହିଁ ତ ବର୍ତ୍ତମାନ ଏହି ସମୀକରଣ ଗୁଡ଼ିକୁ ଆମେ ଯଦି ସରଳରେଖା ରୂପରେ ପ୍ରକାଶ କରିବା ତାହେଲେ କିପରି କରିବା ତ ଏଠାରେ ଲକ୍ଷ୍ୟ କର ଆମର ଅଛି ଏକ୍ସ ପ୍ଲସ୍ ୱାଇ ମାଇନାସ୍ ତିନି ଇକ୍ୱାଲ ଟୁ ଜିରୋ ଅର୍ଥାତ୍ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ମାଇନାସ୍ ୱାଇ ତେଣୁ ଯଦି ଆମେ ଏକ୍ସକୁ ଶୂନ ନେବା ତାହେଲେ ୱାଇ ହୋଇଯିବ ତିନି ସେହିପରି ଯଦି ଆମେ ଏକ୍ସକୁ ତିନି ନେବା ତାହେଲେ ୱାଇ ହୋଇଯିବ ଶୂନ ତ ତାମାନେ ଏଠାରେ ଜିରୋ ଥ୍ରୀ ଏବଂ ଥ୍ରୀ ଜିରୋ ଏହି ସମୀକରଣ ଗୁଡ଼ିକର ଗୋଟିଏ ଲେଖାଏଁ ସମାଧାନ ପରି ରହିଛି ତ ବର୍ତ୍ତମାନ ଏହି ଦୁଇଟି ସମାଧାନକୁ ଆମେ ଯଦି ଏକ୍ସ ୱାଇ ସମତଳରେ ଦୁଇଟି ବିନ୍ଦୁ ହିସାବରେ ନେବା ଏବଂ ତାକୁ ଯୋଗ କରି ଗୋଟିଏ ସରଳରେଖା ଅଙ୍କନ କରିବା ତାହେଲେ ଏହି ସରଳରେଖାଟି ଆମର ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁ ଦୁଇଟିଯାକର ଜ୍ୟାମିତିକ ପରିପ୍ରକାଶ ହେବ ଏବଂ ଏଭଳି କ୍ଷେତ୍ରରେ ଆମେ କହିବା ଏଠାରେ ଦିଆଯାଇଥିବା ଦୁଇଟିଯାକ ସମୀକରଣର ଅସଂଖ୍ୟ ସମାଧାନ ରହିଛି ସେହିପରି ଆମର ତୃତୀୟ ଉଦାହରଣରେ ଆମେ ଯେଉଁ ସମୀକରଣ ଦୁଇଟି ନେବା ଗୋଟିଏ ହେଉଛି ଏକ୍ସ ପ୍ଲସ୍ ୱାଇ ମାଇନାସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ ଏବଂ ଦ୍ୱିତୀୟଟି ହେଉଛି

ଆଉ ଗୋଟିଏ ହେଉଛି ଥ୍ରୀ ଜିରୋ ତ ବର୍ତ୍ତମାନ ଏହି ଦୁଇଟି ବିନ୍ଦୁକୁ ଯଦି ଆମେ ଏକ୍ସ ୱାଇ ସମତଳରେ ନେଇ ଗୋଟିଏ ସରଳରେଖା ଅଙ୍କନ କରିବା ତାହା ଏହିପରି ଦେଖାଯିବ ଏବଂ ଏହାକୁ ଆମେ ଏଲ୍ ୱାନ୍ ବୋଲି କହିବା ତ ବର୍ତ୍ତମାନ ଦ୍ୱିତୀୟ ସମୀକରଣରୁ ଆମେ ଲେଖିପାରିବା ୱାଇ ଇକ୍ୱାଲ ଟୁ ଫାଇଭ୍ ମାଇନସ୍ ଏକ୍ସ ତେଣୁ ଏଠାରେ ଏବେ ଯଦି ଏକ୍ସକୁ ଆମେ ଶୂନ ନେବା ୱାଇର ମୂଲ୍ୟ ହେବ ପାଞ୍ଚ ତ ସେଥିରୁ ଆମେ ଗୋଟିଏ ପଏଣ୍ଟ ପାଇଲେ ଜିରୋ ଫାଇଭ୍ ଏବଂ ସେହିପରି ଯଦି ଏକ୍ସର ମୂଲ୍ୟ ଆମେ ପାଞ୍ଚ ନେବା ୱାଇ ହୋଇଯିବ ଶୂନ ସେଥିରୁ ଆମେ ଆଉ ଗୋଟିଏ ବିନ୍ଦୁ ପାଉଛେ ଫାଇଭ୍ ଜିରୋ ତାହେଲେ ବର୍ତ୍ତମାନ ଯଦି ଏହି ଦୁଇଟି ବିନ୍ଦୁକୁ ଆମେ ଏକ୍ସ ୱାଇ ସମତଳରେ ଦର୍ଶାଇ ସେଥିରୁ ଗୋଟିଏ ସରଳରେଖା ଅଙ୍କନ କରିବା ଏହି ସରଳରେଖାଟି ଦ୍ୱିତୀୟ ସମୀକରଣର ଯେମିତିକ ପରିପ୍ରକାଶ ହେବ ତେଣୁ ତାକୁ ଏଲ୍ ଟୁ ଲେଖିବା ତ ବର୍ତ୍ତମାନ ଲକ୍ଷ୍ୟ କର ଏହି ଯେଉଁ ଦୁଇଟି ସରଳରେଖା ଆମେ ପାଇଛେ ସେ ଦୁଇଟି ପରସ୍ପର ସହ ସମାନ୍ତର ହୋଇ ରହିଛି ଏବଂ ଏଭଳି କ୍ଷେତ୍ରରେ କ'ଣ ହେବ ତାହେଲେ ଯଦି ଦୁଇଟି ସମାନ୍ତର ସରଳରେଖା ଆମେ ପାଇଲେ ସେମାନେ କୌଣସି ବିନ୍ଦୁରେ ପରସ୍ପର ସହ ମିଳିତ ହେବେ ନାହିଁ ତେଣୁ ଏଭଳି କ୍ଷେତ୍ରରେ ଆମେ କୌଣସି ସମାଧାନ ପାଇବା ନାହିଁ ତେଣୁ ଆମକୁ ଏଠାରେ ଯେଉଁ ଦୁଇଟି ସମୀକରଣ ଦିଆଯାଇଛି ସେହି ସମୀକରଣ ଦୁଇଟିର କୌଣସି ନିର୍ଦ୍ଦିଷ୍ଟ ସମାଧାନ ନାହିଁ ଏବଂ ଏହା କେତେବେଳେ ହୁଏ ଯେତେବେଳେ ଆମର ସମୀକରଣ ଦୁଇଟି ପରସ୍ପର ସହ ଅସଙ୍ଗତ ହୋଇଯାଏ ସେତେବେଳେ ଆମେ କୌଣସି ସମାଧାନ ପାଇପାରିବା ନାହିଁ ତ ପୂର୍ବ କେତୋଟି ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶିରେ ଦୁଇଟି ସହ ସମୀକରଣ ନେଇ ତାକୁ କିପରି ସମାଧାନ କରାଯାଇପାରିବ କେଉଁ କ୍ଷେତ୍ରରେ କେବଳ ଗୋଟିଏ ସମାଧାନ ଥାଏ କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଥାଏ ବା କେଉଁ କ୍ଷେତ୍ରରେ ସମାଧାନ ପାଇବା ସମ୍ଭବ ନୁହଁ ଏସବୁ ବିଷୟରେ କଥା ହେଲେ ତା ସହିତ ଏହି ସମସ୍ତ କ୍ଷେତ୍ରରେ ଆମେ କିପରି ଏହି ଇକ୍ୱେସନ୍ ଗୁଡ଼ିକୁ ସରଳରେଖା ମାଧ୍ୟମରେ ପ୍ରକାଶ କରିପାରିବା ଏବଂ ସେହି ସରଳରେଖାଗୁଡ଼ିକୁ ବ୍ୟବହାର କରି କିପରି ଜାଣିପାରିବା କେତୋଟି ସମାଧାନ ରହିଛି ସେ ବିଷୟରେ ମଧ୍ୟ କଥା ହେଲେ ତ ଏଠାରେ ଯେଉଁ ସାରଣୀଟି ଦିଆଯାଇଛି ସେଥିରେ ଏହି ସମସ୍ତ ତଥ୍ୟର ସାରାଂଶ ଲିପିବଦ୍ଧ ହୋଇ ରହିଛି ତେଣୁ ବର୍ତ୍ତମାନ ଆସ ଏହାକୁ ଆଉ ଥରେ ଶେଷ ଥର ପାଇଁ ଦେଖିବା ଏବଂ ଏହି ଥିଓରୀକୁ ପରଫେକ୍ଟଲି ମନେ ରଖିବା ତ ଆମର ସମୀକରଣ ଦୁଇଟିକୁ ସାଧାରଣ ରୂପରେ ଆମେ ଲେଖିପାରିବା ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇକ୍ୱାଲ୍ ଟୁ ଜିରୋ ଏବଂ ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇକ୍ୱାଲ୍ ଟୁ ଜିରୋ ଆମର ପ୍ରଥମ ସମୀକରଣ ଯେଉଁ ସରଳରେଖା ମାଧ୍ୟମରେ ପ୍ରକାଶ କରାଯାଇପାରିବ ତାକୁ କହିବା ଏଲ୍ ୱାନ୍ ଏବଂ ଦ୍ୱିତୀୟ ସମୀକରଣ ଯେଉଁ ସରଳରେଖା ରୂପରେ ପ୍ରକାଶ କରାଯାଇପାରୁଛି ତାକୁ କହିବା ଏଲ୍ ଟୁ ତ ବର୍ତ୍ତମାନ ଦେଖ ଯେଉଁ କ୍ଷେତ୍ରରେ ଏ ୱାନ୍ ବାଇ ଏ ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ସେଠାରେ ଆମେ କହୁଥିଲେ ଇକ୍ୱେସନ୍ ଦୁଇଟି ପରସ୍ପର ସହ ସଙ୍ଗତ ଏବଂ ସ୍ୱତନ୍ତ୍ର ତେଣୁ ଏଭଳି କ୍ଷେତ୍ରରେ ଆମେ ଗୋଟିଏ ଅନନ୍ୟ ସମାଧାନ ପାଇପାରୁଥିଲେ ତେଣୁ ଏହିଭଳି କ୍ଷେତ୍ରରେ ଏଲ୍ ୱାନ୍ ଏବଂ ଏଲ୍ ଟୁ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ସେମିତି ଯଦି ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇକ୍ୱାଲ ଟୁ ସି ୱାନ୍ ବାଇ ସି ଟୁ ହୁଏ ଏଭଳି କ୍ଷେତ୍ରରେ ଆମର ସମୀକରଣ ଦୁଇଟି ପରସ୍ପର ସହ ସଙ୍ଗତ ଓ ନିର୍ଭରଶୀଳ ରହୁଥିଲେ ସେଥିପାଇଁ ଏଠାରେ ଅସଂଖ୍ୟ ସମାଧାନ ମିଳିପାରିବ ଏବଂ ଏପରି ହେଲେ ଏଲ୍ ୱାନ୍ ଏବଂ ଏଲ୍ ଟୁ ରେଖାଦ୍ୱୟ ସମାପତିତ ରହିବେ କିମ୍ବା ଆମେ କହିପାରିବା ଏକ ଏବଂ ଅଭିନ୍ନ ହୋଇଯିବେ ସେମିତି ଆମର ତୃତୀୟ କେସ୍ଟି ଆସୁଥିଲା ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ନଟ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ ତ ଏଭଳି କ୍ଷେତ୍ରରେ କ'ଣ ହୁଏ ଆମର ସମୀକରଣ ଦୁଇଟି ପରସ୍ପର ସହ ଅସଙ୍ଗତ ହୋଇଯାଏ ସେଥିପାଇଁ ଏଠାରେ କୌଣସି ସମାଧାନ ପାଇବା ସମ୍ଭବ ନୁହେଁ ତ ଏଭଳି କ୍ଷେତ୍ରରେ ଏଲ୍ ୱାନ୍ ଏବଂ ଏଲ୍ ଟୁ ରେଖାଦ୍ୱୟ ପରସ୍ପର ସହ ସମାନ୍ତର ହୋଇ ରହିବେ ତ ଏହିଭଳି ଭାବେ ଦୁଇଟି ଅଜ୍ଞାତ ରାଶିରେ ଦିଆଯାଇଥିବା ଦୁଇଟି ସହ ସମୀକରଣର ସମାଧାନର ସର୍ତ୍ତାବଳୀ ଏବଂ ତା'ର ଜ୍ୟାମିତିକ ପରିପ୍ରକାଶ କିପରି ହୁଏ ସେସବୁକୁ ଠିକ୍ସେ ମନେ ରଖିବ